ଜୟ ଜଗନ୍ନାଥ। ଲକ୍ଷ୍ମୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ରେସିପିର ସହିତ ଆସିଅଛି। ମୁଁ ଆଜି ପ୍ରସ୍ତୁତ କରିଛି ଜହ୍ନି ଆଳୁ ପୋସ୍ତ। ଏଠି ଜହ୍ନି ଅଧ କେଜି ନେଇଛି, ଚାରୋଟି ଆଳୁ, ଦୁଇଟି ପିଆଜ, ଗୋଟେ ଟମାଟୋ, ଖଣ୍ଡେ ଅଦା ଆଉ ଗୋଟେ ରସୁଣ। ଆଉ ବଟା ମସଲାରେ ନେଇଛି 2 ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, ଦୁଇଟି ତେଜପତ୍ର, କିଛି ଡାଲଚିନି, ଗୁଜୁରାତି ଆଉ କିଛି କାଜୁ ବାଦାମ। ତାକୁ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ଦେଇଛି। ପ୍ରଥମେ ମୁଁ କଡ଼େଇରେ ତେଲ ଦେଇକି ସେଥିରେ ଯେଉଁ ଜହ୍ନି କାଟି ରଖିଥିଲି, ଲୁଣ ହଳଦୀ ଦେଇକି ପୁରା 50% ହେବା ପର୍ଯ୍ୟନ୍ତ ଭାଜିଲି। ଦେଖନ୍ତୁ, ଜହ୍ନି ହଳଦୀ ଲୁଣ ଦେଇକି ଭାଜିଲି। ଜହ୍ନି ଏବେ ଅଧା ସିଝିଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ପୁଣି ଟିକେ ତେଲ ଦେଇକି ଆମେ ସେଇ ଲୁଣ ହଳଦୀ ଦେଇକି ଆଉ ସେଇ ଆଳୁକୁ ପୁଣି ଭାଜି ନେବା। ଆଳୁ ମଧ୍ୟ ଭାଜି ହେଇଗଲାଣି। ଆଳୁ ଭାଜି ହେଇସାରିଲା ପରେ ତାକୁ ଆମେ କାଢ଼ିଦେବା। ତାପରେ ସେଇ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆବଶ୍ୟକ ଅନୁସାରେ ଯେତିକି ତେଲ ମସଲାରେ ଖାଇବ, ସେତିକି ଦେଇଦେବା। ତାପରେ ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟେଇ ନେବା। ଯେଉଁ ପିଆଜକୁ କାଟି ରଖିଥିଲି, ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇକି ମସଲାକୁ ଆସ୍ତେ ଆସ୍ତେ କଷିବା। ମସଲା ଯେତେବେଳେ ଅଧା କଷି ହେଇଯିବ, ସେଥିରେ ଯେଉଁ କାଟି ରଖିଥିଲେ ଟମାଟୋ ପକାଇ ନେବା। ଏବେ ଦେଖନ୍ତୁ, ଟମାଟୋ ମଧ୍ୟ ହେଇ ଆସିଲାଣି। ଯେଉଁ ଆଳୁ ଭାଜି ରଖିଥିଲେ, ଆଳୁ ତ ସିଝି ନଥିଲା, ଖାଲି ଭଜା ହେଇଥିଲା, ସେ ଆଳୁକୁ ମଧ୍ୟ ପକାଇକି ଆଉ 10ରୁ 15 ମିନିଟ୍ ଆମେ ଭଲ ଭାବେ କଷିବା। ଆଳୁ ସିଝି ସିଝି ସାରିଲା ପରେ ଆମେ ଜହ୍ନି ପକାଇବା, କାହିଁକିନା ଜହ୍ନିଟା ଶୀଘ୍ର ସିଝିଯାଏ। ଏବେ ଆଳୁ ଆମର ଆଳୁ କଷି ହେଇଗଲାଣି। ଆମେ ଯେଉଁ ଜହ୍ନି ଭାଜିକି ରଖିଥିଲେ, ତାକୁ ପକାଇ ନେବା। ଏଇ ଜହ୍ନି ଆଳୁ ସବୁ ପକାଇକି ଆମେ 10 ମିନିଟ୍ ଭଳିଆ ପୁଣି କଷିବା। ତାପରେ ଯେଉଁ ପେଷ୍ଟ କରିକି ରଖିଥିଲି ଆମର ପୋସ୍ତର, ତାକୁ ମଧ୍ୟ ପକାଇ ନେବା। ପୋସ୍ତକୁ ଆମେ ମସଲାରେ କଷିବାନି, ତାକୁ ଆମେ ଏମିତି ଡାଇରେକ୍ଟ ପକାଇବା। ଏବେ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ସବୁ ଆମର ରେଡ଼ି ହେଇଗଲାଣି। ଗରମ ପାଣି ରଖି କରି ରଖିଥିଲି, ଆବଶ୍ୟକ ଅନୁସାରେ ପାଣି ଦେଇଦେଲି ଆଉ ଅଳ୍ପ ଟିକେ ଲୁଣ ଦେଲି, କାରଣ ଲୁଣ ମୁଁ ଆଗରୁ ସବୁଥିରେ ପକାଇଥିଲି। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଆଳୁ ପୋସ୍ତ। ରେସିପିଟି କିପରି ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।